ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର, ଆଉ ଏବେ ସକାଳ ହେଲାନି, ସକାଳ ଏବେ 10:30 11:30 ପାଖାପାଖି ହେଲାନି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଲି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ ସବୁ ସକାଳର ପୂଜା ସବୁ ସରିଲାନି, ମୋର ଘର ପୂଜା, ତୁଳସୀ ପୂଜା, ଆଉ ହେଉଛି ବାହାରେ ପଣା ନେବା, ସବୁ ଏ କାମ ସବୁ ସରିଲା ପରେ ଖିଆ ପିଆ ସବୁ ସକାଳର ଜଳଖିଆ ସବୁ ସରିଲା ସରିଲା ପରେ ଏବେ ସବୁ ମୁଁ ଦିନ ବେଳର ରୋଷେଇ କରିବା ପାଇଁ ଆସିଛି। ଆଜି ତ ମଙ୍ଗଳବାର, ବିନା ପ୍ରଦୂଷଣରେ ହେବ, ଆଉ କୌଣସି ପରିବା ତରକାରୀ ବିନା ପ୍ରଦୂଷଣ କଲେ ଏତେ ଭଲ ଲାଗେନି, ଡାଲମା କରିଦେଲେ ଆହୁରି ସହଜ ଆଉ ଭଲ ବି ଲାଗିବ। ଆଉ ସକାଳେ ଆଳୁ ମଟର ତରକାରୀ ହେଇଥିଲା, ପରଟା ହେଇଥିଲା, ଏବେ ମୁଁ ମୁଗ ଡାଲିକି ଟିକେ ଭାଜିଦେବି, ଆଉ ହରଡ଼ ଡାଲି ସେଠି ଧୋଇକି କୁକର୍ରେ ରଖିଛି, ଆଉ ମୁଗ ହରଡ଼ ଡାଲି ସବୁ ମିଶାଇ ଦେବି। ମିଶାଇ ଦେଇ ସାରିଲା ପରେ ଏଇଠି ସବୁ ପରିବା କାଟୁଛି, ବାଇଗଣ, ପପେୟା, ସଜନା ଛୁଇଁ, ଆଉ ବୋଇତାଳୁ, ବିନ୍ସ, ଗାଜର, କଦଳୀ, ଆଉ କଣ୍ଟି ସାରୁ, ଏସବୁକୁ ମିଶାଇକି ମୁଁ ଦେଇଦେବି। ଆଉ ଟିକେ ଭାଜି ସାରିଲା ପରେ ଅଳ୍ପ ଟିକେ ଭାଜିଦେଲେ ଭଲ ଲାଗେ, ମୁଗ ଡାଲିଟା ଭାଜି ଦେଇ ସାରିଲା ପରେ ପକାଇଦେବି। ମୁଁ ଏବେ ପକାଇ ଦେଇ ସାରିଲା ପରେ ସବୁ ପରିବାକୁ ବି ପକାଇଦେବି, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଆମେ ଦେଇଦେବା। ତା'ପରେ ସିମ୍ରେ ରଖିକି ପୁରା ଲୋ ମିଡ଼ିୟମ୍ରେ ରଖିକି ତାକୁ 2 ସିଟି ଆସିଲେ ହେଇଯିବ। ଆଉ ଯେଉଁଦିନ ଉପାସ ବାର ବ୍ରତ ଥାଏ, ବିନା ପ୍ରଦୂଷଣ କଲେ, ଡାଲମା ଫାଲମା କଲେ ଏଗୁଡ଼ା ସବୁ ଭଲ ଲାଗେ, ନହେଲେ ତ ତରକାରୀ କଲେ ଏତେଟା ବି ଭଲ ଲାଗେ ନାହିଁ। ଆଉ ହେଉଛି ଡାଲମା ହେଇସାରିଲା ପରେ ମୁଁ ଏଇଠି ପୁଣି ଭେଣ୍ଡି କାଟିବି। ସେପଟେ ହେଉଛି ଡାଲମା ବସାଇଥିଲି, ତା'ପରେ ଏପଟେ ହେଉଛି ମୁଁ ଭେଣ୍ଡି ଗୁଡ଼ା ରଖିଛି, ଧୋଇଲି ପାଣିରେ ପକାଇକି, ଏବେ ଭଲ ଭାବରେ ତାକୁ ଧୋଇକି ଭଲସେ ଚକଟି ଚକଟି ଧୋଇକି ତାକୁ, ଆଉ ହେଉଛି ଭଲ ଭାବରେ ତାକୁ ଆମେ ଧୋଇଦେବା। ଧୋଇଦେଇ ସାରିଲା ପରେ ହେଉଛି ଆମେ ତା'ପରେ କାଟିଦେବି ଭେଣ୍ଡି। ଭେଣ୍ଡି ବି ତ ବିନା ପ୍ରଦୂଷଣ ହେବ, ଖାଲି ଶୁଖିଲା ଲଙ୍କା, ଫୁଟଣ ଫୁଟଣ କଲେ ଜିରା ନାହିଁ ସରି ସୋରିଷ ଟିକେ ଆଉ ଲଙ୍କା ଟିକେ, ଶୁଖିଲା ଲଙ୍କା ଟିକେ ଆମେ ପକାଇଦେବା, ଆଉ ହେଉଛି ତା'ପରେ ଭେଣ୍ଡି ଟିକେ ଭାଜିଦେବା। ବିନା ପ୍ରଦୂଷଣର ମାନେ ଭଜା କି କ'ଣ କଲେ ଏମିତି ଭଲ ଲାଗେ ନାହିଁ, ଖାଲି ଅଳ୍ପ ଟିକେ ମୁଁ ବନେଇବି। ଆଉ ହେଉଛି ଆମେ ଖାଲି ତ ମା ଝିଅ ହିଁ ଖାଇବୁ, ଆଉ ରାତି ପାଇଁ ନାହିଁ, ରାତିରେ ଆଉ କ'ଣ ହେବ। ଏବେ ହେଉଛି ଖାଲି ଡାଲମା, ଭେଣ୍ଡି ଭଜା, ଆଉ ସଜନା ଶାଗ, ଆଉ ଏଇ ତେଲ ଏଇ ଡବାରେ ମୁଁ ସବୁ ଯେଉଁଦିନ ବିନା ପ୍ରଦୂଷଣ କରେ ଏଇ ଡବାରେ ଏଇ ତେଲ ରଖିଥାଏ, ଆଉ ଯେଉଁଦିନ ଉପାସରେ ଉପାସ ବାର ବ୍ରତରେ ଏମିତି ତେଲ କରେ, ଆଉ ଘିଅ ବି ୟୁଜ୍ କରେ, ଯେ ଘିଅ ତେଲରେ ମୋର ଏସିଡ଼ ଫେସିଡ଼ ହେଇଯାଏ ବୋଲି ମୋତେ ଆଉ ଭଲ ଲାଗେନି। କେବେ କେମିତି ଗୁରୁବାର ବ୍ରତ, ସୁଦୁଷା ବ୍ରତ ପଡ଼ିଲେ ତ ଘିଅରେ ନ କଲେ ହେବନି, ସେତେବେଳେ ଘିଅରେ ମୁଁ କରେ। ଏବେ ଯେଉଁ ଖାଲି ମଙ୍ଗଳବାରରେ ମୁଁ ହେଉଛି ତେଲରେ, ରିଫାଇନ୍ ତେଲରେ କରିଦିଏ। ମୋ ଝିଅ ସେପଟେ ବୁଲି ବୁଲି ଖେଳୁଛି, ଆଉ ଆସୁଛି ତଳେ, ମାନେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି, ଛୋଟ ଛୁଆ ଯେଉଁମାନେ ଯେମିତି ଆସନ୍ତି ସେମିତି ଆସୁଛି। ଆଉ ଏଇଠି ମୁଁ ପକାଇଦେଲି ସୋରିଷ ଟିକେ, ଅଳ୍ପ ଟିକେ ସୋରିଷ, ତେଲ ଟିକେ 2 କେତେ ତେଲ, ସୋରିଷ ଟିକେ, ତା'ପରେ ଶୁଖିଲା ଲଙ୍କା ଟିକେ ପକାଇଦେଇକି ଆମେ ଭେଣ୍ଡି ଭଜା ଭାଜିଦେବା। ସିମ୍ପୁଲ ତ ଭଜା, ସିଏ ଆସିକି ଦେଖୁଛି କ'ଣ କରୁଛି, ସିଏ ସେପଟେ ସେପଟେ ଖାଲି ହେଉଛି, କାମ କିଛି ନାହିଁ ତା'ର। ଆଉ ହେଉଛି ଭେଣ୍ଡି ଭଜା ତ ସମସ୍ତେ ଭାଜିଥିବେ, ସିମ୍ପୁଲ ଭଜା, ବିନା ପ୍ରଦୂଷଣର ଭଜା, ପିଆଜ ଟିକେ ପଡ଼ିଲେ ଅଧିକା ଟେଷ୍ଟ ଲାଗେ, ହେଲେ ଉପାସ ବାର ବ୍ରତରେ କ'ଣ କରିବା, ବିନା ପ୍ରଦୂଷଣ କରିବା, ଆଉ ବିନା ପ୍ରଦୂଷଣ ବି ବହୁତ ଭଲ ଲାଗେ। ଆଉ ଲୋକ ଅଛନ୍ତି ସବୁଦିନ ବିନା ପ୍ରଦୂଷଣ ଖାଉଛନ୍ତି, ଆଉ ହେଉଛି ମଝିରେ ମଝିରେ ମୁଁ ବ୍ଲଗ୍ ଦେଉଛି, ପୁଣି ଦେଇପାରୁନି ଏମିତିକି ମୋର ଛୋଟ ଛୁଆ, ଆଉ ଯେତେବେଳେ ପାରୁଛି ମୁଁ ବ୍ଲଗ୍ ଦେଉଛି, ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଦେବା ପାଇଁ ମୁଁ।
ଆଉ ମୋର ବି ବହୁତ ଇଚ୍ଛା ଅଛି, ମୁଁ ସବୁଦିନ ଭିଡ଼ିଓ ଦେବି, ସବୁଦିନର ମୋର ଯାହା ରୁଟିନ୍ ଡେଲି ରୁଟିନ୍ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୋର ଯାହା ଚ୍ୟାନେଲରେ ମୁଁ ଲେଖିଛି ଡେଲି ରୁଟିନ୍ ଆପଣମାନଙ୍କୁ ଦେଖେଇବି ବୋଲି, ଆଉ ଡେଲି ରୁଟିନ୍ ହିଁ ଆପଣମାନଙ୍କୁ ଦେଖେଇବି ମୁଁ। ମୋର ହେଇପାରୁନି ଟାଇମ୍, ଧୀରେ ଧୀରେ ମ୍ୟାନେଜ୍ ହେଲା ପରେ ମୋର ଧୀରେ ଧୀରେ ଡେଲି ରୁଟିନ୍ ହେଇଯିବ। ଆଉ ସବୁ ପରିବାପତ୍ର ମୁଁ କାଟିଦେଇ ସାରିଲା ପରେ ଗୋଟେ ଜରିରେ ଯେତେ ସବୁ ପରିବାପତ୍ରର ଚୋପା ଫୋପା ସବୁ ଜରିରେ ପୁରେଇ ଦେଉଛି, ପୁରେଇକି ଡଷ୍ଟବିନ୍ରେ ରଖିଦେବି। ଏବେ ମୋର ଡାଲମାର ସିଟି ପଳେଇ ଆସିଲାନି, ଆଉ ଗୋଟେ ସିଟି ପଳେଇ ଆସିଲେ ମୁଁ ବନ୍ଦ କରିଦେବି ତାକୁ, ପୁଣି ଡାଲମା ଆମେ ଛୁଙ୍କ ମାରିବି। ଆଉ ଏପଟେ ଭେଣ୍ଡି ଭୁଜା ତ ହେଇ ଆସିଲାନି, ଏବେ ସଜନା ଶାଗ ଗୁଡ଼ାକୁ ରୁଞ୍ଚିବି। ଆଉ ସଜନା ଶାଗ ରୁଞ୍ଚି ରୁଞ୍ଚି ମୁଁ ଭାବୁଥିଲି ଘର କଥା, ଆଉ ବହୁତ ଦିନ ହେଲାନି, ଆମେ 1.5 ବର୍ଷ ଉପରେ ହେଲାନି ଆମେ ଘରକୁ ଯାଇପାରୁନୁ। ଆଉ ଘରକୁ ଯାଇଥିଲେ ବହୁତ ମାନେ ଶାଗ ଯେତେ ସବୁ ମାନେ ସୁନ୍ଦର ସୁନ୍ଦର ଜିନିଷ ଖାଇବାକୁ ମିଳେ। ସଜନା ଶାଗ ରୁଞ୍ଚି ଦେଇସାରିକି ଧୋଇ ଦେଇସାରିଲା ପରେ ମୁଁ ରଖିଦେଇଛି, ମୁଁ ଖାଇଲା ବେଳେ ଏଇଟାକୁ ଭାଜିକି, ଏବେ ଭାଜିବନି, ଝିଅ ତ ଖାଇବନି ସଜନା ଶାଗ, ଖାଲି ଡାଲମାକୁ ଛୁଙ୍କ ମାରୁଛି। ତେଲ ଦେଇଦେଇଛି, ରିଫାଇନ୍ ତେଲ ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଆଉ ଭୃଷଙ୍ଗ ପତ୍ର, ଜିରା, ଫୁଟଣ ସବୁ ଏଗୁଡ଼ା ସବୁ ଦେଇଦେଇକି, ଆଉ ଅଦା ସବୁ ଭୁଜିକି ଦେଇଦେଇକି ଫୁଟେଇ ଦେଲି। ଫୁଟେଇ ଦେଇ ପକେଇ ଦେଇ ସାରିଲା ପରେ ଆମେ ଏମିତି ଯେଉଁ ଗୁଣ୍ଡ କରିକି ରଖିଥିଲି ମୁଁ ଜିରା ଲଙ୍କା ଗୁଣ୍ଡର ଆଉ ଗୋଲିମରିଚ ଗୁଣ୍ଡର କରିକି ଯେଉଁ ରଖିଥିଲି ସବୁ ସେଗୁଡ଼ାକୁ ପକେଇ ଦେବି ଉପରେ। ଆଉ ହେଉଛି ଶାଗ ଗୋଟେ ଏମିତି ଜିନିଷ ଗାଁରେ ଆହୁରି ବହୁତ ଭଲ ଭଲ ପ୍ରକାର ଶାଗ ମିଳେ, ଏଇଠି ତ ଭଲ ମିଳୁନି। ଆଉ ସଜନା ଶାଗ ରୁଞ୍ଚି ଆସୁନଥିଲା ମୋତେ, ମୁଁ ଗୋଟେ ଗୋଟେ କରିକି ରୁଞ୍ଚେ। ଆଉ ହେଉଛି ଧୀରେ ଧୀରେ ସବୁ ଜିନିଷ ଏକା ରହିଲା ପରେ ମ୍ୟାନେଜ୍ ହିଏ, ଆଉ ମୋର ସରିଗଲା ଏଗୁଡ଼ା ଗୁଣ୍ଡ ଗୁଡ଼ା, ପୁଣି ଆଉ ଥରେ ମୁଁ କରିବି। ଆଉ ହେଉଛି କଲାବେଳେ ଆପଣମାନଙ୍କୁ ମୁଁ ସେୟାର କରିବି ସେ ଭିଡ଼ିଓଟା କେମିତି କ'ଣ କରୁଛି। ତା'ପରେ ହେଉଛି ଏଇଟା ହେଉଛି ଦିନମଳର ଗୋଟେ ବେଳ ହେଲାନି, ଏବେ ମୋ ଝିଅ ଖାଇସାରିଲାନି, ସେ ଭାତ ଡାଲମା ଆଉ ଭଜା ମିଶା ଖାଇଲା, ଏବେ ମୁଁ ଭାଜିବି ଶାଗ, ଶାଗ ମୁଁ ଭାଜି ସାରିଲା ପରେ ତା'ପରେ ଖାଇବି। ଆଉ ହେଉଛି ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି ବୋଲି ଭାବୁଥିଲି, ପୁଣି ଦିନସାରା ଆମର ଏଠି ଲାଇନ୍ ନଥିଲା ସେଥିପାଇଁ କଥା ହେଲେନି ଆପଣମାନଙ୍କ ସହିତ। ପୁଣି କାଲି ସକାଳୁ ମୋର ଦେଖା ହେବ, ଏଇ ବ୍ଲଗ୍ଟା କାଲି ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁ ରହିବ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହେଉଛି ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କାଲି ସକାଳେ ଆପଣମାନଙ୍କ ସହିତ ମୋର ଦେଖା ହେବ, ଦିନସାରା ବିଲକୁଲ ଲାଇନ୍ ନଥିଲା, ବର୍ଷା ହେଉଥିଲା, ହୁଡ଼ହୁଡ଼ି ମାରୁଥିଲା ସେଥିପାଇଁ ଲାଇନ୍ ନଥିଲା, ଆଉ ଅନ୍ଧାର ଥିଲା ସେଥିପାଇଁ ଆପଣଙ୍କ ସହିତ ମୁଁ କଥା ହେଇପାରିଲିନି, ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି। ଆଉ ଏଇଟା କାଲି ପର୍ଯ୍ୟନ୍ତ ମୋର ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, କାଲି ଆପଣଙ୍କ ସହିତ ମୋର ଦେଖା ହେବ ସକାଳେ। ଆଉ ହେଉଛି ଦେଖନ୍ତୁ ଏବେ ମୁଁ ତେଲ ଦେଇଦେଲି, ତେଲ ଦେଇ ସାରିଲା ପରେ କଞ୍ଚା ଲଙ୍କା ଟିକେ କାଟିଦେଲି, ଆଉ ଶାଗଟାକୁ ଦେଇଦେଲି, ଶାଗ ଦେଇଦେଇକି ଲୁଣ କରି ଦେଇଦେଲି। ଏଇଟା ତ ମାନେ ବିନା ପରିଶ୍ରମରେ ମୁଁ ବନାଉଛି ନା, ଆଉ ପିଆଜ ରସୁଣରେ ବନେଇଲେ ତା ସହିତ ଭେଣ୍ଡି ଆଉ ବୋଇତାଳୁ ଆଉ ଝୁଡ଼ଙ୍ଗ ସବୁ କାଟିକି ଏମିତି ପରିବାରରେ ବି କଲେ ଭଲ ଲାଗିବ, ମୁଗରେ କଲେ ବି ଭଲ ଲାଗେ, ଆଉ ମସୁର ଡାଲିରେ ବି କଲେ ବି ଭଲ ଲାଗେ। ସଜନା ଶାଗର ବହୁତ ପ୍ରକାର ଅଛି ରେସିପି, ଆପଣଙ୍କୁ ମୁଁ ଗୋଟେ ଗୋଟେ କରିକି ସବୁ ଦେଖେଇବି। ଆଉ ବହୁତ ତେଲ ହେଇଗଲା, ଏ ଟିକେ ଶାଗକୁ ବହୁତ ତେଲ ହେଇଗଲା, ଆଉ ସେଇଟା ମୁଁ ଦେଖୁଛି କେତେ ତେଲ ହେଇଗଲା ଯେ। ଆଉ ହଉ ଏବେ ମୁଁ ରହିଲି, ଗୁଡ଼୍ ନାଇଟ୍, ତାହେଲେ ଆପଣଙ୍କ ସହିତ ସକାଳେ ମୋର ଦେଖା ହେବ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଆଜି ହେଉଛି ବୁଧବାର, ଆଉ କାଲିର ବ୍ଲଗ୍ ମୁଁ ଏଣ୍ଡ କରିନଥିଲି, ଆଉ ଟାଇମ୍ ହେଲାନି ମୋତେ ଏଣ୍ଡ କରିବା ପାଇଁ। ଆଜି ହେଉଛି ବୁଧବାର, ବୁଧବାର ଦିନ ଆଜି ମୁଁ ସକାଳ କାମ ଫାମ ସବୁ ସରିଲାନି, ଆଉ ନାସ୍ତା ଆମେ କରିସାରିଲୁନି, ଏବେ ଦିନମୂଳରେ ରୋଷେଇ କରିବା ପାଇଁ ଯିବି। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି, ଆଉ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି ମୁଁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମୋର ଦେଖା ହେବ, ରହୁଛି।